रेबो आउ कोपाळी रो बन्या पाणी एबे धामनगर रो असुराळी अंचल एवं तिहिडी रो किछ अंचल रे लोकों को घर पाखरे जदि कहिबा जोबळी भाबरे रेबो कोपाळी रो बन्या पाणी ये होची दृश्य देखेबी परतबे ये होची गोटे जो भद्रक जिल्ला रो संजोग करथुबा आकलडमणी के रास्ता जदि कहिबा दुई दिन हबो ए रास्ता रो यातायात बाधा सृष्टि रहिची आउ आमे वर्तमान जो जागा रहिचू ये होची असुराळी अंचल असुराळी अंचल रे जदि कहिबा जोबळी भाबरे बापक चास जमी खे खेती हेतिला बेले लोकों को घर मध्य पाणी पछि तबे आमे अछु सीधा सळक ये होची असुराळी अंचल रो लोकों सहित आलोचना करिबा आम पाखरे किछ भौणी माने अछन्ती मा माने अछन्ती तांके सहित आलोचना करिबा निश्चित काहीं ना से केबे थारु ए बन्या पाणी रे रहलेनी काहीं ना देखि परथिबे तांके दृष्टि देखुथिबे आंठिए पाणी रे से माने रहजे किंतु आजि कमी छि सत किंतु गत दुई दिन हबो निश्चित एको घरे पाणी पछिला बुली ए माने जहा अनुमान भी करा जाउछि से माने मध्य अभिजोग करथिले तबे आम पाखरे से माने अछन्ती तांके सहित आलोचना करिबा मा एठी आपण केते दिन हला सब आपण बन्या पाणी रे रहलेनी आउ आपण कोन खाइया पिया करछन्ती केमति कोन रंधाबडा करछन्ती ଆମର ଦାନା ଆସିବାଟା ଆମେ ଜାଣିଥିଲୁ ସେଥିପାଇଁ କିଛି କିଛି ପରିବାପତ୍ର ଆଣିକି ରଖିଥିଲୁ ତାପରେ ହଠାତ୍ ହାୱା ପବନ ପଳେଇ ଆସିଲା ଆଉ ତାପରେ ଉଠିଲା ବେଳକୁ ପାଣି ପାଣି ବି ଏଭଳିଆ ପାଣି ବି ହେଇନଥିଲା ସାପ ବି ଆମ ଘରେ ପଶୁଛନ୍ତି ଆମେ ବି ସାପ ବି ଭିଡ଼ିଓ କରିକି ରଖିଥିଲୁ ଆଉ ସାପ ତାପରେ ବୃଦ୍ଧ ଅବସ୍ଥା ତାଙ୍କ ଦେହ ପା ଖରାପ ତାଙ୍କ ପାଇଁ ମେଡ଼ିସିନ୍ ଗୋଟେ ଆଣିବାକୁ ଆମର ଏଠି ପାଣି ପାଇଁ ଆମେ ଯାଇପାରୁନୁ ଛୁଆ ପିଲାଙ୍କୁ ନେଇକି ଏଠି ବହୁତ ରହିବା ବହୁତ କଷ୍ଟକର ଯାହା ଶୁଖିଲା ଖାଦ୍ୟ ଯେତିକି ଆଣିଥିଲୁ ସେଇଆକୁ ଖାଇକି ଆମେ ଯାହା ଦିନ କାଟିଛୁ ଆଉ ବାତ୍ୟା ଠାରୁ ଶୁଖିଲା ଖାଦ୍ୟରେ ଦିନ କଟୁଛି ଏମାନଙ୍କର ଆଉ ରାତି ବି କଟୁଛି ତେବେ ଆଉ ଜଣେ ଭଉଣୀ ଅଛନ୍ତି କ'ଣ କହିବେ ମା ଆପଣମାନେ ଏଇ ଯେଉଁ ବନ୍ୟା ପାଣିର ଘେରରେ କେତେ ଦିନ ହେଲା ରହିଲେଣି ଆଉ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ବରୁଣେଇ ପାଖରେ ରହିକି ଯେଉଁ ରାସ୍ତା ପାଖରେ ଅଛୁ କିନ୍ତୁ ପାଣି ଆମର ଦୁଇ ଦିନ ହେଲା ଆମେ ବୁଡ଼ିକି ରହିଛୁ ପାଣି କୁଆଡ଼େ ଯିବା ଆସିବା କରିପାରୁନୁ ପରିବାପତ୍ର ଆଣିପାରୁନୁ ବାହାରକୁ ଯାଇପାରୁନୁ ମେଡ଼ିସିନ୍ ଟିକେ ଆଣିପାରୁନୁ ଛୁଆ ପିଲା ବୁଢ଼ା ଲୋକକୁ ନେଇକି ରହୁଛୁ ବହୁତ ହଇରାଣ ରୋଷେଇ ବି କରିପାରୁନୁ ଆମ ଚୁଲିରେ ସବୁ ପାଣି ପଶିଯାଇଛି ଆମେ ଯାହା ମୁଢ଼ି ଚୁଡ଼ା ଶୁଖିଲା ଖାଦ୍ୟ ବିସ୍କୁଟ୍ ଖାଇକି ଆମେ ବଞ୍ଚିଛୁ ଆଉ ରୋଷେଇ କରିବା ଅସମ୍ଭବ କେଉଁଠି ନା କେଉଁଠି ଏମାନଙ୍କ ଯଦି କହିବା ଯେଉଁ ଚୁଲିରେ ପାଣି ପଶିଛି ସେମାନେ ଯେଉଁଭଳି ଭାବରେ ଆମକୁ କହୁଥିଲେ ତେବେ ଇଏ ଦୃଶ୍ୟ ଦେଖେଇବି ଚାଷ ଜମିରେ ମଧ୍ୟ ଯଦି କହିବା ଏ ଯେଉଁ ପାଣି ମାଡ଼ି ଯାଇଛି ଏଠି ଯଦି କହିବା ଚଳିତ ବର୍ଷ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେଉଁଭଳି ଭାବରେ ଧାନ ଚାଷ ବିଳମ୍ବର ହୋଇଥିଲେ ମଧ୍ୟ ଭଲ ଧାନ ହୋଇଥିଲା କିନ୍ତୁ ଏ କ୍ଷେତ ଏବେ ନଷ୍ଟ ହୋଇଯାଇଛି ଆଉ ଜଣେ ମା ଅଛନ୍ତି ମା ଆପଣ ଏଇଠି କେମିତି କ'ଣ ରହିଲେ ରହିଛନ୍ତି ଆଉ ଏ ଯେଉଁ ବନ୍ୟା ଯେତେବେଳେ ଆସିଲା କେମିତି କ'ଣ ଜାଣିବା ପାଇଲେ କାହିଁକି ଏଠୁ ଗଲେ ନାହିଁ ବନ୍ୟା ଆସୁଛି ଆଉ କ'ଣ ଏଠି ପାଣି ହେଇଯିବ ନା ଆଉ ହାୱା ଆମେ ରହିଛୁ ଘରେ ଏଠି ଆଉ ବାସସ୍ଥାନ ଛାଡ଼ ଦେଇକି କେଉଁଠି ଯାଇକି ଆଉ କେଉଁଠି ରହିମୁ ଆଉ ତାପରେ ଆମ ଗାଁଟା ରହିଯାଉଛି ଦୂରର ଆମେ ରହିଛୁ ରାସ୍ତା ପାଖର ବରୁଣେଇ ପାଖରେ ରହିଛୁ ଏତେ ଦୂରକୁ ଯାଇକି ତ ରହିପାରିବୁନି ଏଠି ତ ସ୍କୁଲ ନାହିଁ ସ୍କୁଲ ନାହିଁ ପାଖର ଆଉ ସେ ଦୋଷରୁ ଆମେ ଏଠି ରହିପାରୁନୁ ଆଉ ପବନ ତ ତାର ଯେଉଁ ହେଲା ତାପରେ ତ ପବନ ତ ଟିକିଏ ଥମିଛି ଥମିଲା ପରେ ରାତିକି ଆସିଗଲା ପାଣି ଆଉ କ'ଣ ଆମେ ତ ସକାଳୁ ଉଠିଲା ଦେଖିଲା ବେଳକୁ ଭୟାନକ ପାଣି ଆଉ କ'ଣ ବାତ୍ୟା ଆସିଲା ପବନ କମିଲା କିନ୍ତୁ ତାପରେ ପୁଣି ମାଡ଼ି ଆସିଲା ଯେଉଁଭଳି ଭାବରେ ଯେଉଁ ଅଞ୍ଚଳକୁ ଯେଉଁ ସାଳନ୍ଦି ସରି ଯଦି କହିପାରିବା ଏ ଯେଉଁ ରେବ କପାଳୀର ବନ୍ୟା ପାଣି ସେମାନେ ଜାଣିନଥିଲେ ଉପର ମୁଣ୍ଡରୁ ଯଦି କହିପାରିବା ଯେଉଁଭଳି ହଦଗଡ଼ର ଯେଉଁ ପାଣି ଏଠି ପ୍ରଭାବିତ କରିଛି ତେବେ ଯଦି କହିବା ଏମାନେ ଦୀର୍ଘ ଆଜିକି ପାଞ୍ଚ ଦିନ ହେବ ଶୁଖିଲା ଖାଦ୍ୟରେ କେବଳ ଏମାନଙ୍କର ପେଟକୁ ଦାନା ଯାଉଛି ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ମଧ୍ୟ ସେମାନେ ରୋଷେଇ କରିବା ଅସମ୍ଭବ ହୋଇପଡ଼ିଛି ତେବେ ଆଉ ମଧ୍ୟ ଆମେ ଦେଖେଇବୁ ଏ ହେଉଛି ସବୁ ଚାଷ ଜମି ଯେଉଁଭଳି ଭାବରେ ଚାଷ ନଷ୍ଟ ହୋଇଛି ଖାଲି ଏ ଅଞ୍ଚଳ ନିଏ ତିହିଡ଼ିର ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ଘେର ରହିଥିବା ସୂଚନା ମିଳୁଛି ତେବେ ଯଦି କହିବା ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଏ ଯେଉଁ ଧାମନଗର ବ୍ଲକ ଆଉ ଯଦି କହିବା ଯେଉଁ ତିହିଡ଼ି ବ୍ଲକ ଇଏ ବର୍ତ୍ତମାନ ରେବ କପାଳିରେ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ସହିତ ଲୋକଙ୍କ ଘରେ ପାଣି ପଶିଛି ତେବେ କ୍ଷତିଗ୍ରସ୍ତର ଆଗାମୀ ଦିନରେ ଅନୁଧ୍ୟାନ କରାଯିବ କିଭଳି ସରକାର ଏମାନଙ୍କୁ କ୍ଷତିଗ୍ରସ୍ତ ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ରହିଲା ବାକି ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।